ଆଜ୍ଞା ମାନେ ନମସ୍କାର ଆପଣମାନଙ୍କୁ ମୁଁ କହିବାକେ ଯାଉଛେ ଏଇ ମୁଦ୍ରା ଲୋନ୍ ଆଉ ଥରେ ଅନଲାଇନ୍ରେ ଚାଲୁ ବୋଲିକରି ସେଥିପାଇଁ ଆପଣଙ୍କର ସାହାଯ୍ୟ ଦରକାର। ସେଥିପାଇଁ ଆପଣ ଗୋଟେ କାମ କରୁନ୍ ପହଲା ଗୋଟେ ଯଦି ସବସ୍କ୍ରାଇବ୍ ନେଇ କରବା ସବସ୍କ୍ରାଇବ୍ କରିଦଉନ୍ ଆରୁ ଗୋଟେ ଲାଇକ୍ କରିଦଉନ୍ ଆରୁ ଆପଣଙ୍କର ଯେତେ ସାଙ୍ଗସାଥି ଅଛି ଆଜ୍ଞା ମାନେ ଟିକେ ସେୟାର କରିଦଉନ୍ ଯେନ୍ତାକି ସବେ ଜାଣିପାରିବେ। ଦେଖୁନ୍ ଆଜ୍ଞା ମାନେ ଏଇଟା ତ ପୁରା ବନ୍ଦ ହେଇଯାଇଛି ଏଇଟା କେବେ ଚାଲବା କାଣା ଚାଲବା ସେ ବିଷୟରେ କିଛି ନାଇଁ ନ ସେଥିର କାଜି ବୋଲି ଆପଣଙ୍କୁ ମୁଁ ଅନୁରୋଧ କରୁଛେ ଯେ ଏ ମୁଦ୍ରା ଲୋନ୍ଟା କେନ୍ତା କରି ଆଉ ଥରେ ଚଲ୍ବା ସେ ବିଷୟରେ ଆପଣ ଯଦି ବି ଲାଇକ୍ କରିବେ ସେୟାର କରିବେ ବହୁତ ମାତ୍ରାରେ ଯଦି ବି ସବସ୍କ୍ରାଇବ୍ କରୁଛନ୍ ଲାଇକ୍ କରୁଛନ୍ ତାହେଲେ ମୁଇଁ ଆପଣମାନକେ ସାହାଯ୍ୟ କରବାର ଉପରେ ଅଛେ। ସେଥିରକାଜି ଦେଖୁନ୍ ମୁଇଁ ଡାଇରେକ୍ଟ ଯାଇକରି SBI ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚ ଯେନ୍ ଆମର ଓଡ଼ିଶାର ଅଛେ ସେନ୍କେ ଯାଇକରି ମୁଇଁ କଥାବାର୍ତ୍ତା ହେବି ଆର୍ କହିବି ସାର୍ ଇ ମୁଦ୍ରା ଲୋନ୍ଟା ଅନଲାଇନ୍ରେ ଯେନ୍ ଦଉଥିଲେ ସେଇଟା ବହୁତ ସୁବିଧା ହଉଥିଲା ଆଉ ବ୍ୟାଙ୍କକେ ଯେନ୍ ଯାଇକରି କରବାଟା ସେଟା ଟିକେ ଅସୁବିଧା ହଉଛେ ସମସ୍ତେ ଯାଇକରି ପାଇ ନି ପାରବାର୍ ବୋଲିକରି କହିବି ସେଥିରକାଜି ଆପଣମାନେ ମୋତେ ଟିକେ ନିହାତି ସାହାଯ୍ୟ କରବାକେ ପଡ଼ବା ଯଦି ସାହାଯ୍ୟ କରିବେ ଆପଣମାନକେ ବି ମୁଇଁ ସାହାଯ୍ୟ କରିବି। ଦେଖୁନ୍ ବହୁତ ମାତ୍ରାରେ ଯଦି ସେୟାର କରିବେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିନେବେ 10 ଦିନେ ଯଦି ବି 1000 ଲୋକ ପୁରିଯିବେ ତାହେଲେ ମୁଇଁ ଆପଣ ଯାଇକରି ପୁରା ଡାଇରେକ୍ଟ ବ୍ୟାଙ୍କ ମ୍ୟାନେଜର ଯେନ୍ଟାକି ମେନ୍ ବ୍ରାଞ୍ଚ ଅଛେ ଭୁବନେଶ୍ୱର ସେନ୍କେ ଯାଇକରି କଥାବାର୍ତ୍ତା ହେବି ଯେ ଆମର ଓଡ଼ିଶାର ଲୋକ ଟିକେ ପ୍ରାୟ ଏନ୍ତି ହେଉଛନ୍ ଆଜ୍ଞା ମାନେ ଆପଣମାନେ ଟିକେ ନିହାତି ସାହାଯ୍ୟ କରୁନ୍ ଯେନ୍ମାନେ ଲୋନ୍ ବାନି ପାରବେ ସେମାନକେ ଆପଣମାନେ ଦେଇଦଉନ୍ ଅନଲାଇନ୍ ସିଷ୍ଟମ୍ ଯେନ୍ଟା କରିଥିଲେ ସେଟା ଆଉ ଥରେ ଚାଲୁ କରିଦଉନ୍ ଯେନ୍ଟାକି ବନ୍ଦ ହେଇଯାଇଛେ ସେଟା ନିହାତି ଚାଲୁ କରବା କାଜି ମୁଇଁ ଚେଷ୍ଟା କରିବି ଆରୁ ଯାଇକରି ମୁଁ ମ୍ୟାନେଜରମାନଙ୍କର ସାଙ୍ଗେ କଥା ହେବି ସେଥିର କାଜି ଆପଣମାନେ ଯଦି ବି ଦୟା କରିବେ ସବସ୍କ୍ରାଇବ୍ ଲାଇକ୍ ଏବଂ କମେଣ୍ଟ କରିକିରି ଆପଣଙ୍କର ଯେତେ ସାଙ୍ଗସାଥି ଯେତେ ଲୋକ ବାକ ଅଛତ୍ ଇ ବିନ୍ଦାସ ଲକ୍ ଚ୍ୟାନେଲ୍କେ ଯଦି ବି ବହୁତ ମାତ୍ରାରେ ସେୟାର କରିବେ ବୋଲେ ମୁଁ ଆପଣମାନକେ ନିହାତି ସାହାଯ୍ୟ କରିବି ଯାଇକରି ନିହାତି ମୁଇଁ ବ୍ୟାଙ୍କ ମ୍ୟାନେଜରମାନଙ୍କର ସାଙ୍ଗେ କଥା ହେବି ରହିଲି ଆଜ୍ଞା ମାନେ ନମସ୍କାର।